ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭଗବାନ କେଦାରନାଥଙ୍କ ଧାମର କବାଟ ଗତକାଲି ପୂର୍ବାହ୍ନ 6:25ରେ ଖୋଲିଛି। ଦ୍ୱାର ଖୋଲିବା ସମୟରେ ହରହର ମହାଦେବଙ୍କ ନାଁରେ କମ୍ପି ଉଠିଥିଲା ପୂରା ପରିବେଶ। ଦୀର୍ଘ 2 ବର୍ଷ ପରେ ଭଗବାନ କେଦାରନାଥଙ୍କୁ ସାଧାରଣ ଭକ୍ତମାନେ ଦର୍ଶନ କରିଛନ୍ତି, କାରଣ ବିଗତ 2 ବର୍ଷ ହେବ କରୋନା କଟକଣାରେ କେଦାରନାଥ ଧାମରେ ପୂଜାର୍ଚ୍ଚନା ହୋଇଥିଲା। ଭକ୍ତଙ୍କ ପାଇଁ କେଦାରନାଥ ଦର୍ଶନ ପାରଣ ରହିଥିଲା। କେବଳ ପରମ୍ପରାକୁ ବଞ୍ଚାଇବା ପାଇଁ 2020 ଓ 2021 ମସିହାରେ କେଦାରନାଥଙ୍କ କବାଟ ଖୋଲିଥିଲା। ଏହି ଅବସରରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଉପସ୍ଥିତ ରହିଥିଲେ। ଏହାସହ ମନ୍ଦିରକୁ 15 କ୍ୱିଣ୍ଟାଲ ଫୁଲରେ ସଜାଯାଇଥିଲା। ପ୍ରାୟ 20,000 ଭକ୍ତ ଦ୍ୱାର ଖୋଲିବା ବେଳେ ଉପସ୍ଥିତ ରହିଥିଲେ। ପ୍ରଥମେ ସକାଳୁ ସକାଳୁ କେଦାରନାଥର ପୂଜାରୀଙ୍କୁ ଘାଟପାଟରେ ମନ୍ଦିରକୁ ଅଣାଯାଇଥିଲା। ଏହାପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା ଏବଂ କିଛି ସମୟ ପରେ ଦ୍ୱାର ଖୋଲାଯାଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଦୈନିକ 12,000 ଶ୍ରଦ୍ଧାଳୁ ଦର୍ଶନ କରିପାରିବାର ଅନୁମତି ରହିଛି। ସେହିପରି ବଦ୍ରିନାଥରେ 15,000 ଓ ଗଙ୍ଗୋତ୍ରୀରେ 7,000 ଭକ୍ତଙ୍କୁ ଦର୍ଶନ କରିବାକୁ ଅନୁମତି ମିଳିବ। ତେବେ ଏହା ପୂର୍ବରୁ ଗଙ୍ଗୋତ୍ରୀ ଓ ଯମୁନେତ୍ରୀରେ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲିସାରିଛି। ଏହାସହ ମେ 8ରେ ବଦ୍ରିନାଥର ଦ୍ୱାର ଫିଟାଯିବ। କବାଟ ଖୋଲିବା ପରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, କାରଣ ସେମାନେ ପୂର୍ବରୁ ପଞ୍ଜୀକରଣ ମଧ୍ୟ କରିଥିଲେ। ସବୁବର୍ଷ ମନ୍ଦିରର କବାଟ ଖୋଲିବା ପରେ ଏହି ସ୍ଥାନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଭଗବାନ ଶିବଙ୍କର ସ୍ୱୟଂ ଭୂଲିଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।